ଜୟ ଜଗନ୍ନାଥ। ନୂତନ ବର୍ଷର କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୋର ସମସ୍ତ ଭାଇମାନଙ୍କୁ ବହୁତ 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 ଧନ୍ୟବାଦ। ଆଜି ଯେଉଁ ଚର୍ଚ୍ଚା ହେଉଛି ସାରା ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ମଧ୍ୟ ଚର୍ଚ୍ଚା ହେଉଛି, ଏହା କେବଳ ସମ୍ଭବ ହୋଇଛି ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଏବଂ ଆପଣମାନଙ୍କର ପରିଶ୍ରମ ଏହା ସଫଳ କରିଛି, ନିଶ୍ଚିତ ଭାବରେ ମୁଁ କହିବି। ତେଣୁ ନିଶ୍ଚିତ ଭାବରେ ଏଇଭଳି ଭାବେ ଆପଣଙ୍କ ଚେଷ୍ଟା ବଜାଇ ରଖିଥାନ୍ତୁ ଏବଂ ସଂଗଠନକୁ ଆଗକୁ ନିଅନ୍ତୁ। ଏହା କେବଳ ମୁଁ ଚାହୁଁନି ଯାଜପୁର, ସାରା ଓଡ଼ିଶାରେ ମଧ୍ୟ ସଂଗଠନ ନାଁ ହେଉ, ଏହା ଆମେ ଚାହୁଁଛୁ। ଆଉ ଗୋଟେ କଥା କହିବି, ଆପଣମାନେ କେବେ କେଉଁ ପ୍ରଲୋଭନରେ ପଡ଼ିବେ ନାହିଁ। ପ୍ରଲୋଭନରେ ପଡ଼ିଲେ ସଂଗଠନର ନିଶ୍ଚିତ ଭାବରେ କ୍ଷତି ହେବ। ଆପଣଙ୍କର ତ କ୍ଷତି ହେବ, ତା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ହେବ। ତେଣୁ କାହାର ପ୍ରଲୋଭନ କେବେ ପଡ଼ିବେ ନାହିଁ। ପ୍ରଲୋଭନ ବହୁତ ଦେଖେଇବେ, କାହିଁକିନା ଆଗକୁ କେହି ଆପଣଙ୍କୁ ପଚାରୁଥିବେ। ଯେତେବେଳେ ଆପଣ ଆସୁଛନ୍ତି ଆମ ସାଙ୍ଗରେ, ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବେ, ନିଶ୍ଚିତ ଆପଣଙ୍କୁ ଆସି ଡାକିବେ। ସେ ପ୍ରଲୋଭନରେ ନ ପଡ଼ି ନିଜ କାମ କରିଚାଲ। ଆଗାମୀ ଦିନରେ ଯେଉଁ ସଫଳ ପାଇବ, ସେ ଯେଉଁ ମିଠାଟା, ସେଇଟା ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରିବେ, ମୋତେ ବି କହିବାକୁ ପଡ଼ିବନି। ଆଉ ଲୋକମାନେ ଯେଉଁ ଚର୍ଚ୍ଚା କରୁଛନ୍ତି, ସାଧାରଣ ଲୋକଙ୍କ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଆମ ପାଖକୁ ଆଜି ଯାଏଁ କୌଣସି ନେତା ଆମ ପାଖରେ ଆସିକି ପହଞ୍ଚିକି ଆମକୁ ନ୍ୟୁ ଇୟର୍ ୱିଶ୍ ଜଣାଇ ନଥିଲେ। ଯାହା ହେଉ, ଆମର ଇଏ ହେଉଛି ଫାର୍ଷ୍ଟ ଟାଇମ୍ ଜଣେ ଆସିଛନ୍ତି, ଯିଏକି ଆମକୁ ନ୍ୟୁ ଇୟର୍ ୱିଶ୍ ଜଣାଇଛନ୍ତି ଏବଂ ଆମ ପାଖକୁ ଆସିକି ପହଞ୍ଚିଛନ୍ତି। ଆମେ ଏଇଭଳି ଜଣେ ଭାଇଟେ ଆମେ ଚାହୁଁଛୁ ଏ ଧର୍ମଶାଳା ପାଇଁ। ଏହା ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେଣୁ ଏଇ ଜିନିଷକୁ ଆହୁରି ଆଗକୁ ନେଇ ଚାଲ। ଆପଣମାନଙ୍କର ଚେଷ୍ଟା ଆହୁରି ଜୋରଦାର କରିଚାଲନ୍ତୁ। ନିଶ୍ଚିତ ଭାବରେ ଆମେ ସଫଳ ପାଇବା ଏବଂ ଆଗାମୀ ଦିନରେ ଆହୁରି ଜୋରଦାର ମଧ୍ୟ କାମ କରିବା, ନିଶ୍ଚିତ ସଫଳ ହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।